ଆଗାମୀ ଦିନରେ ଭାରତର ମୁଦ୍ରାସ୍ପିତକୁ ନେଇ ବିଶ୍ୱ ବ୍ୟାଙ୍କ ଚିନ୍ତା ପ୍ରକଟ କରିଛି ଯାହାକି ଭାରତରେ ମୁଦ୍ରାସ୍ପିତ ବଢ଼ିପାରେ ବୋଲି ବିଶ୍ୱବ୍ୟାଙ୍କ ସୂଚନା ଦେଇଛି ଏହା ଅନୁଯାୟୀ ବ୍ୟାଙ୍କ ଭାରତର ମୁଦ୍ରାସ୍ପିତ ପୂର୍ବାନୁମାନକୁ ପାଞ୍ଚ ପଏଣ୍ଟ ଦୁଇ ପ୍ରତିଶତରୁ ପାଞ୍ଚ ପଏଣ୍ଟ ନଅ ପ୍ରତିଶତକୁ ବୃଦ୍ଧି କରିଛି ୟୁରୋପୀୟ ସଂଘ ବ୍ୟତୀତ ଭାରତର ପ୍ରମୁଖ ବ୍ୟବସାୟିକ ଅଂଶଦାରୀଙ୍କ ମଧ୍ୟରେ ଧୀମା ଅଭିବୃଦ୍ଧି ଯୋଗୁଁ ଭାରତୀୟ ସାମଗ୍ରୀର ବାହ୍ୟ ଚାହିଦା ହ୍ରାସ ପାଇଛି কহা অনুযায়ী খাদ্য মুদ্ৰাস্ফীত যি বৰ্গৰে চাহিদা হ্ৰাস পাইছে ভাৰতৰ মহগা মাড় জোৰদাৰ হব বুলি বিশ্ব বেংক আকলন কৰিছেহাৰ চবিশ ৰে ভাৰতীয় কলবল কৰিব মহগা মাড় সতৰ্ক কৰাৰ বিচ্ বেংক খবৰ টি প্ৰধানমন্ত্ৰী আৱাস যোজনা প্ৰশ্ন উঠাইলে ରାଜ୍ୟର ଗ୍ରାମାଞ୍ଚଳରେ ଆଠ ଲକ୍ଷ ଅଣଷଠି ହଜାର ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ସିଏଜି ତାଙ୍କ ରିପୋର୍ଟରେ ଏହା ଦର୍ଶାଇଛନ୍ତି ଯେ ସରକାରୀ ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ହିତାଧିକାରୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିଛନ୍ତି ହେଲେ ସିଏଜି ରିପୋର୍ଟରୁ କୁହାଯାଇଛି ଯେ ଗ୍ରାମସଭା ଦ୍ୱାରା ଯୋଗ୍ୟ ଆଠ ଲକ୍ଷ ଅଣଷଠି ହଜାର ଲୋକଙ୍କୁ ସ୍ଥାୟୀ ତାଲିକାରୁ ବାଦ୍ ଦିଆଯାଇଛି এতিয়ে লোক ঘৰ পাই বঞ্চিত হৈছিল দুই হাজাৰ একৈশ মাৰ্চা পৰমানেণ্ট ৱেটিং লিষ্ট চূড়ান্ত কৰা বিভিন্ন বৰ্গৰ উপযুক্ত পৰিবাৰ উপলব্ধ নহবাৰু ৰাজ্যাৰ্গেট পাঁচ লক্ষ সতাইশ হাজাৰ আবণ্টিত ঘৰক ফেৰাইদে ত' দুই হাজাৰ বাইশ সুদ্ধা সমস্ত ঘৰ যোগাইদেৱ কেন্দ্ৰ চৰকাৰ লক্ষ্য ৰখিছিল এতিপ্ঞ ই আৱাস যোজনা পুনৰ গঠন কৰি ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାକୁ ଦୁଇହଜାର ଷୋହଳ ଏପ୍ରିଲ ପହିଲାରୁ କାର୍ଯ୍ୟକାରୀ କରିଥିଲେ